चैतन्यं शाश्वतं शान्तं ब्रह्मातीतं निरञ्जनं नादबिन्दु আজি ଆତଙ୍କବାଦୀମାନଙ୍କ ସମ୍ବନ୍ଧରେ କିଛି କଥା ମନେ ପଡ଼ୁଥିଲା। ଭାବୁଥିଲି ଯେ ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଦୂରୀଭୂତ ଏହା ପ୍ରକୃତରେ କ'ଣ ସମ୍ଭବ? ସମ୍ଭବ ହେଇପାରେ, କିନ୍ତୁ ତାହା ଅଳ୍ପ ସମୟ ପାଇଁ, କିଛି ବର୍ଷ ପାଇଁ। ଏଇ ପୃଥିବୀ ଖଣ୍ଡରେ ମଧୁ କୈଟବ ରାସୁର ଠାରୁ ଆରମ୍ଭ କରି କେତେ ଦର୍ପିଷ୍ଟ ଆତଙ୍କବାଦୀମାନେ ଜନ୍ମଗ୍ରହଣ କରି ଦେବତାମାନଙ୍କୁ ମାନବମାନଙ୍କୁ ସେମାନେ ଦମନ କରିଛନ୍ତି। ଏମିତିକି ଗୋଟିଏ ସମୟ ଆସିଛି, ଆଜି ବି ଆପଣ ନୈମିଷା ତୀର୍ଥକୁ ଗଲେ ଦେଖିବେ ଦଧିଚୀଙ୍କର ଆଶ୍ରମ ସେଠି ରହିଛି। ସେଠି ଦଧିଚୀଙ୍କର ଅସ୍ଥିରେ ଅସ୍ତ୍ର ତିଆରି ହେଇଛି। ସେ ଅସ୍ତ୍ରରେ ବୃତ୍ରାସୁର ନାମକ ରାକ୍ଷସ ସେ ନିଧନ ହେଇଛି। ତାର ଅର୍ଥ ନୁହେଁ ବୃତ୍ରାସୁର ମୃତ୍ୟୁ ପରେ ଆଉ ପୃଥିବୀରେ ବୃତ୍ରାସୁର କେହି ଜନ୍ମ ହେଇନାହାନ୍ତି। ତାପରେ ମଧ୍ୟ ଅନେକ ବୃତ୍ରାସୁର ଜନ୍ମ ହେଇଛନ୍ତି। ଯଦି ଆମେ ଭାବିବା, ଆମେ ଯେଉଁମାନଙ୍କୁ ବେଶୀ ଭଲ ଭାବରେ ଜାଣୁ, ଆମେ କଂସକୁ ଜାଣୁ, ମାରିଚଙ୍କୁ ଜାଣୁ, ଶିଶୁପାଳଙ୍କୁ ଜାଣୁ, ଆଉ ଆମର ମହିଷାସୁରଙ୍କୁ ଜାଣୁ, ରାବଣକୁ ଜାଣୁ। ଏଇମାନଙ୍କର ନିଧନରେ ପୃଥିବୀ କ'ଣ ଆଜି ପର୍ଯ୍ୟନ୍ତ ଶାନ୍ତିରେ ରହିଛି? ପୃଥିବୀକି ଆସିଛନ୍ତି ରାମ, ଆସିଛନ୍ତି କୃଷ୍ଣ, ଆସିଛନ୍ତି ନୃସିଂହ। ଅନ୍ୟ କୌଣସି ଧର୍ମ ଅବଲମ୍ବୀମାନେ ଏହାକୁ ମାନନ୍ତୁ ନ ମାନନ୍ତୁ, ହିନ୍ଦୁମାନେ, ସନାତନୀ ଚେତକମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନନ୍ତି। ତେବେ ମାନିବା ଗୋଟିଏ ସ୍ୱତନ୍ତ୍ର କଥା, ନ ମାନିବା ଆଉ ଗୋଟିଏ କଥା। ମନେ କରାଯାଉ ଆମେ ମାନିଲୁନି, ଆମେ ମାନିଲୁ। ମାନିବା ପରେ କ'ଣ ଇଏ ପୃଥିବୀ ରାମ ରାଜ୍ୟ ହେଇଛି? ନା କୃଷ୍ଣ ବଳରାମଙ୍କର ରାଜ୍ୟ ହେଇଛି? କେଉଁ ରାଜ୍ୟ ଏଠି ପ୍ରତିଷ୍ଠା ଲାଭ କରିଛି? ଯାହା ଥିଲା ତାହା ହିଁ ଅଛି ଏବଂ ରହିବ। ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଛୋଟିଆ ଉଦାହରଣ, କରୋନା ଭଳି ଗୋଟିଏ ମାରାତ୍ମକ ମହାମାରୀ ଆସିଥିଲା। ତାକୁ ତଡ଼ିବା ପାଇଁ ବହୁ ଚେଷ୍ଟା କରାଗଲା। ଶେଷରେ ତାର ନିଦାନ ବାହାରିଲା।
ତାକୁ ବି ପ୍ରକୃତରେ ତଡ଼ି ଦିଆଗଲା। କିନ୍ତୁ ତଡ଼ି ଦିଆଗଲା ପରେ ବି ମଝିରେ ମଝିରେ ଆପଣମାନେ ଶୁଣୁଥିବେ ସେ ଜୀବାଣୁ ଗୁଡ଼ିକ ଭୂତାଣୁ ଗୁଡ଼ିକ ଏବେ ବି ସକ୍ରିୟ ଅଛନ୍ତି। ତାହେଲେ କେଉଁ କଥାର ମାନେ ଉତ୍ପାଦନ ଆମେ କରିପାରିବା? ସବୁକୁ ନେଇ ଚଳିବା ହିଁ ଧର୍ମ। ସବୁକୁ ଯିଏ ନ ନେଇ ପାରିବ ସେ ଧର୍ମକୁ ଧାରଣ କରିପାରିବନି କି ଧର୍ମ ତା ପାଖରେ ରହିବନି। ଆପଣମାନେ ନିଜକୁ ସମୀକ୍ଷା କରନ୍ତୁ। ଅଶାନ୍ତି ଆସେ, ହଁ କିଛି ସମୟ ପରେ ଅଶାନ୍ତି ଚାଲିଯାଏ, ଶାନ୍ତି ଆସେ, ତାପରେ ପୁଣି ଅଶାନ୍ତି ଆସିବ କି ନାହିଁ? ଏମିତି ସମୟ ଆସିଛି, ସାରଳା ମହାଭାରତର କଥାଟି ଋଷିମାନେ ଯଜ୍ଞ କଲେ। ସେ ଯଜ୍ଞରେ ସମସ୍ତ ଔଷଧୀୟ ବୃକ୍ଷମାନେ ଜଳିଗଲେ। ଔଷଧ ଯଦି ନ ରହିବ ତାହେଲେ ପ୍ରାଣୀ ଜଗତ ରହିବେ କେମିତି? ଏହି ଔଷଧକୁ ରକ୍ଷା କରିବା ପାଇଁ ଭଗବାନ ଗୋଟେ ସ୍ୱତନ୍ତ୍ର ରୂପ ହେଲେ। ଯେଉଁ ରୂପର ପ୍ରତିମୂର୍ତ୍ତିଟି ଆମ ଆଶ୍ରମରେ ମଧ୍ୟ ରଖାଯାଇଛନ୍ତି, ପୂଜା ହେଉଛନ୍ତି। ସେ ହେଉଛନ୍ତି ନବଗୁଜର। 9ଟି ଅଙ୍ଗକୁ ଧାରଣ କରି ସେ ଅବତାର ଦେଲେ। ଯଦି 9ଟି ଅଙ୍ଗ ଧରି ସେ ଏତେ ବଡ଼ ଅବତାରଟି ଆସିଲେ, ଜଙ୍ଗଲ ଲିଭିଲା, ଅର୍ଜୁନ ତାଙ୍କ କଥା ମାନିଲେ, ଜଙ୍ଗଲକୁ ଲିଭେଇଲେ। ଇଏ ସବୁ କଥା ଠିକ, କିନ୍ତୁ ଏବେ ବି ଜଙ୍ଗଲରେ ନିଆଁ ଲାଗୁଛି, ଏବେ ବି ପଶୁ ପକ୍ଷୀମାନେ ଆର୍ତ୍ତନାଦ କରୁଛନ୍ତି, ଏବେ ବି ମଣିଷ ଜଗତରେ ସେଇ ଆସୁରିକ ଶକ୍ତିମାନେ ସବୁଠି ବୁଲୁଛନ୍ତି। ଯାହାକୁ କୁହାଯାଉଛି ତୀର୍ଥସ୍ଥାନ ବା ତପସ୍ୟା ସ୍ଥାନ, ଯାହାକୁ କୁହାଯାଉଛି ହିମାଳୟ, ଏଠି ବହୁତ ସୁନ୍ଦର ବର୍ଣ୍ଣନା ଦେବ। ଯାଆନ୍ତୁ ହିମାଳୟରେ, ହିମାଳୟ ଅଞ୍ଚଳରେ 8 ଦିନ ରହିଲେ ଆପଣ ଜାଣିପାରିବେ ସେଠି ବି ଅସୁର ଅଛନ୍ତି, ସାଧକ ବି ଅଛନ୍ତି, ଅସୁର ବି ଅଛନ୍ତି। ଭଗବାନ ବୁଦ୍ଧ ଆସିଲେ, ସିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କଲେ। ତାହେଲେ ଗୋଟିଏ ବୃକ୍ଷକୁ ସେ ଏତେ ସମ୍ମାନ ଦେଇଛନ୍ତି, ତାପରେ କ'ଣ ଅଶ୍ୱତ୍ଥ ବୃକ୍ଷର ଜଙ୍ଗଲ କୋଉଠି ସୃଷ୍ଟି ହେଇଛି? ସିଏ ତାର ଯେମିତି ବଣୁଆ ଗଛ ଭଳିଆ କୋଉଟା ଉଠୁଛି। ବ୍ୟାସ ଶୁକଦେବଙ୍କୁ ଭାଗବତ କହିଲେ, କୋଉଠି କହିଲେ? ଜଙ୍ଗଲରେ କହିଲେ। ଆଜି ସେ ଜଙ୍ଗଲ କାହିଁ? ସେ ବ୍ୟାସଙ୍କର ପୀଠ କାହିଁ? ତେଣୁ ସଜ୍ଜନ, ଏସବୁ କଥା ଖାଲି ବ୍ୟାସ ନୁହନ୍ତି, ମାରିଚ ତପସ୍ୟା କରୁଥିଲେ ଜଙ୍ଗଲରେ। ସିଏ ଆଉ ରାକ୍ଷସ କାମ କରିବେନି, ଭଲ କାମ କରିବେ। ରାବଣ ଭଳି ଗୋଟେ ଦର୍ପିଷ୍ଠ ମାମୁଁ ଆସିକିରି
ତାଙ୍କୁ ସେ ବାଟରୁ ନିବୃତ୍ତ କରାଇଲା ଏବଂ ସୀତା ହରଣର ଗୁପ୍ତ ମନ୍ତ୍ର ତାଙ୍କୁ ଦେଲା। କୋଉଠି କ'ଣ ନାହିଁ ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ଯେଉଁ ସୁନ୍ଦର ଜୀବନଟିଏ ପାଇଛେ, ଏଇ ଜୀବନ ଭିତରେ ରାକ୍ଷସ ଶକ୍ତି, ଦେବତା ଶକ୍ତି, ମାନବ ଶକ୍ତି ଅଛି। ଏଠି କ'ଣ ନାହିଁ? ଆମେ ଯେଉଁ ଆବର୍ଜନାକୁ ଘୃଣା କରୁଛେ, ସେଇ ଆବର୍ଜନାଟା କେଉଁଠି ଥିଲା? ସେ ଆବର୍ଜନା ଆମରି ଭିତରେ ଥିଲା। ସେ ମଳ, ମୂତ୍ର, ଛେପ, କଙ୍କାଳ ଯାହା ବି, ସେ ଆବର୍ଜନା ସବୁଆଡ଼କୁ ବ୍ୟାପିଲା। କିଏ ବ୍ୟାପିଲା? କିଏ ତାକୁ ମାନେ ବିସ୍ତୃତ କରା? ଆମେ ହିଁ କରିଛୁ। ସେମିତି ବର୍ତ୍ତମାନ ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଭାରତ ତାର ପ୍ରଚେଷ୍ଟା କରୁଛି। କରୁ, ଏହା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏ ସେବକ ମନରେ ଆସୁଛି, ଯେଉଁ ଆତଙ୍କବାଦୀମାନଙ୍କୁ ଆପଣ ନିଧନ କରିବେ, ତାଙ୍କ ପୁଅ, ନାତି, ଅଣନାତି, ଯଦି ପୁଅ ଝିଅ ସମସ୍ତେ ଏକାଥରକେ ମରିଯିବେ, ତାହେଲେ ତାଙ୍କର କେହି ଦୂର ବନ୍ଧୁ ଥିବେ? ମାମୁଁ ଥିବ, କି ମାମୁଁ ପୁଅ ଭାଇ ଥିବ, କି ପିଇସି ପୁଅ ଭାଇ ଥିବ, କି ଗୋଟେ କିଏ ବନ୍ଧୁ ଥିବେ? ସେମାନଙ୍କ ମନରେ ମଧ୍ୟ ସେଇ କଥା ଗୁଞ୍ଜରଣ ହବ ଯେ ଆମର ଅମୁକ ଲୋକଙ୍କୁ ଅମୁକ ମାରିଛନ୍ତି। ସେ 10 ବର୍ଷ ପରେ କି 20 ବର୍ଷ ପରେ ସେ ମଧ୍ୟ ଆତଙ୍କବାଦର ରୂପ ନେବେ। ଏଠି କିଏ ଭାବିପାରନ୍ତି ଯେ ମୁଁ ସେମାନଙ୍କୁ ଉତ୍ସାହିତ କରୁଛି, ତା ନୁହେଁ। ମୁଁ ଉତ୍ସାହିତ କରୁନି, କାହିଁକିନା ମୁଁ ତ ମୋ ହାତରେ ଛୁରୀ ଖଣ୍ଡେ ନାହିଁ, ବାଡ଼ି ଖଣ୍ଡେ ବି ନାହିଁ। ଗୋଟେ କୁକୁର ଯଦି ମାଡ଼ି ଆସିବ, ଆମେ ବାଡ଼ି ଖଣ୍ଡେ ବି ଆମ ପାଖରେ ନାହିଁ। ତେଣୁ ଆମେ ଏତେ ବଡ଼ ବଡ଼ କଥା କାହିଁ ଚିନ୍ତା କରୁ? ସେମାନେ ତ ଧ୍ୱଂସାସ୍ତ୍ରକୁ ନେଇକିରି ଜଙ୍ଗଲରେ, ପାହାଡ଼ ପର୍ବତରେ ନକ୍ସଲମାନେ ରହୁଛନ୍ତି। ଯଦି ତାଙ୍କୁ ପଚରା ହେବ କାହିଁକି ରହୁଛ, ଯଦି ରହିଲା ବର୍ଷେ 6 ମାସ 2 ବର୍ଷ, ତାପରେ ଛାଡ଼ିକି ପଳେଇ ଆସୁନା। ତମ ଉଦ୍ଦେଶ୍ୟ ସାର୍ଥକ କ'ଣ ଏପର୍ଯ୍ୟନ୍ତ ହେଉନି? ଯଦି ଉଦ୍ଦେଶ୍ୟ ସାର୍ଥକ ନ ହେଉଛି, ତାହେଲେ ଗୋଟିଏ ଲୋକଙ୍କୁ ମାରିବା କ'ଣ ଦରକାର? ନକ୍ସଲ ଦମନ ପାଇଁ ଆମ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ। ନକ୍ସଲ ଦମନ ହେବେ, ହେଲେ ନକ୍ସଲ ବାଦତା ଦମନ ହେବ? ସେଇଟା କିନ୍ତୁ ଯେମିତି ଥିଲା ସେମିତି। ସିଏ ପୁଣି ଆଉ 50 ବର୍ଷ ପରେ ପୁଣି ବାହାରିପାରେ। ତେବେ କାହିଁକି ଏତେ ଗୁଡ଼ିଏ କଥା ମୁଁ କହିଲି? ତାର କାରଣ ସଚେତନତା। ଗୋଟିଏ ଶବ୍ଦ ଆମର ଆଧ୍ୟାତ୍ମିକବିତ୍ମାନେ ଏ ଶବ୍ଦକୁ ବ୍ୟବହାର କରନ୍ତି, ଯାହାକୁ କହନ୍ତି ଚେତନା। ଇଂରାଜୀରେ ଯାହାକୁ କହନ୍ତି କନସିୟସନେସ୍। ଆମେ ଯଦି ଚେତନା ଆମ ଭିତରେ ଯଦି ସୃଷ୍ଟି ହେବ, ଏଇ ଗୋଟାକ ଭୁଲ ଆମେ ଏହା ଆଉ ଦିନେ କରିବୁ ନାହିଁ। ସେଇଦିନ ସବୁ ବାଦର ଲୋଭ ହେବ ଏବଂ ଭଲ କଥାର ଜାଗ୍ରତ ହେବ। ଚେତନା ଯେତେବେଳେ ଯେପର୍ଯ୍ୟନ୍ତ ସଂକଳ୍ପବଦ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ଆତଙ୍କବାଦ ଏମିତି ଗର୍ଜନ କରୁଥିବେ। ଗୁଡ଼ାଏ ମରୁଥିବେ, ଗୁଡ଼ାଏ ମାରୁଥିବେ, ଆଉ ଗୁଡ଼ାଏ ହୋ ହୋ ହଉଥିବେ।
ଆପଣମାନେ ଏ କଥାକୁ ଚିନ୍ତନ କରିବେ। ଇଏ ସବୁ ବାଦର ମୂଳ ହେଉଛି ଗୋଟିଏ ଜୀବନ, ଏକ ଗୋଟିଏ ପରିବାର, ଦୁଇ ଗୋଟିଏ ପରିବେଶ, ତିନି ଜୀବନ ପ୍ରଥମେ ସଜାଡ଼ି ହେବ। ତାକୁ ସଜାଡ଼ିବା ପାଇଁ ବାପା ରହିବେ, ମା ରହିବେ, ଗୁରୁଜନମାନେ ରହିବେ। ସେମାନେ ତାକୁ ବୁଝେଇ ସୁଝେଇ ସଜାଡ଼ିବେ। ସିଏ ସଜାଡ଼ି ହେବା ପାଇଁ ସଂକଳ୍ପ ନେବ ଏବଂ ପରିବେଶ ଏମିତି ସୃଷ୍ଟି ହେବ ଯେଉଁ ପରିବେଶରେ ସିଏ କେବଳ ଶଙ୍ଖଧ୍ୱନି ଶୁଣୁଥିବ, ଅର୍ଥାତ୍ ସତ୍ୟବାଣୀ ସେ ଶୁଣୁଥିବ। ଆପଣ ଦେଖନ୍ତୁ, ଗୋଟିଏ ଆମେ ଯେଉଁଠି କହୁଛେ ଇଏ ଆମର ଇଷ୍ଟକ୍ଷେତ୍ର। ଆମେ ଆମକୁ ଅନନ୍ତ ବୋଲି କହୁଛୁ, କ'ଣ ଏମିତି କେତେ କଥା କହୁଛୁ, କିନ୍ତୁ ଏଠି ଆମେ କହୁଛୁ ଏଠି 100-150 ଲୋକ ସବୁବେଳେ ଅଛନ୍ତି। ସବୁଦିନ 200, 300, 400, 500 ଲୋକ ଖାଉଛନ୍ତି, ପ୍ରସାଦ ଟିକେ ପାଉଛନ୍ତି। କେଉଁଠି କେବେ ଗୋଟେ 6 ମାସ କି ବର୍ଷରେ ଗୋଟେ କାହା ପାଟି ମୁଁ ଶୁଣେ, ମୋ କାନକୁ ତା ପାଟିଟା ଶୁଣେ। ମୁଁ ସାଙ୍ଗେ ସାଙ୍ଗେ ପଚାରି କିଏ ପାଟି କରୁଛି କି, କିଏ କଥା ହେଉଛି କି? ସିଏ ତ ଶୁଣେ ବାବା ପଚାରୁଥିଲେ, ସେଇଠୁ ବନ୍ଦ। ଏଇ ନିର୍ଜନତା ଆମେ ସୃଷ୍ଟି ଯଦି କରିପାରିବୁ, କିନ୍ତୁ ଧରାଯାଉ ଜଣେ ନିର୍ଜନ ଭିତରେ ଅଛି, ଚୁପ୍ କିରି ଅଛି। ଗୋଟେ ଶବ୍ଦ ଅଛି ଓଡ଼ିଆର, ଚୁପ୍ ସଇତା। ସେ ନୀରବରେ ଅଛି, ତା ଭିତରେ ବି ଆକୁ ମାରିବି, ତାକୁ ଧରିବି, ତାକୁ କାଟିବି। ପିଲା ଯେତେବେଳେ ବିଦ୍ୟାଳୟକୁ ଯାଏ ଖୁବ୍ ସାର୍ଙ୍କ ବେତ ମାଡ଼କୁ ଧରି ଚୁପ୍ ରହେ, କିନ୍ତୁ ଯେମିତି ବାହାରକୁ ଆସେ ଯେଉଁ କଥାକୁ ସେଇ କଥା। କନସିୟସନେସ୍ ଇଜ୍ ରୁଟ୍ ଅଫ୍ ଅଲ୍। ସେ କନସିୟସନେସ୍ର ଘର କେଉଁଠି? ବ୍ରେନ୍ ଇଜ୍ ଦ ରେସିଡେନ୍ସ ଅଫ୍ କନସିୟସନେସ୍। ଏଥିପାଇଁ ସାଧନା କିଛି ନାହିଁ। ଏହାର ସାଧନା କ'ଣ? କିଏ କହିବ ମନ୍ତ୍ର, ଓମ୍ ଭଜ, କ୍ଲିକ୍ ଭିଜ, ଏ ସବୁ ଖାଲି ମନ୍ତ୍ର ଭଜି ଭଜିକିରି ବି ଆମ ମାନେ ସମୟ ନଷ୍ଟ ହେଇଯାଉଛି। ବହୁତ ମନ୍ତ୍ର, ଇଏ କହୁଛି ଏ ମନ୍ତ୍ର, ସେ ମନ୍ତ୍ର, ସେ ମନ୍ତ୍ର, ସେ ମନ୍ତ୍ର, ସେ ମନ୍ତ୍ର। ମୁଁ ବି ଗୁଡ଼ାଏ କାହାକୁ ମନ୍ତ୍ର କହୁଛି, କିନ୍ତୁ କନସେନ୍ଟ୍ରେସନ୍ ଇଜ୍ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ର ଅଫ୍ ଲାଇଫ୍। ଜୀବନରେ ଏକାଗ୍ରତା ସୃଷ୍ଟି କର, ତାପରେ ଅଟୋମେଟିକାଲି ସେ ଦୟା ଆସିବ, ପ୍ରେମ ଆସିବ, ଏସବୁ। ତେଣୁ ଏଇ ଆତଙ୍କବାଦ ନିପାତ ହେବ ସେଇଦିନ ଯେଉଁଦିନ ଆମ ଭିତରେ ଚେତନା ସୃଷ୍ଟି ହେବ। ସେଥିପାଇଁ ବୋଧେ ପ୍ରଭୁ ଚୈତନ୍ୟଙ୍କର ଅବତାରରେ ଆସିଥିଲେ, ସେ ନାଁଟା ସିଧାସଳଖ ନେଇଛନ୍ତି ଚୈତନ୍ୟ। ସିଧାସଳଖ ନେଇଛନ୍ତି ନିତ୍ୟାନନ୍ଦ। ଏଠି ରାମ, ଲକ୍ଷ୍ମଣ, କୃଷ୍ଣ, ବଳରାମ, ଆକୁ ଜଣେ ସଂସ୍କୃତ ପଣ୍ଡିତକୁ ପଚାରିବାରେ ତା ଇଏ କେମିତି ହେଲା, ସେ କେମିତି ହେଲା, ସିଏ ସବୁ ବ୍ୟାଖ୍ୟା କରିକିରି କହିବ। ଏଇ ହିସାବରେ ନାଁ ନେଲେ। କିନ୍ତୁ ଏଠି ଯେଉଁ ଠାକୁରଙ୍କର ଗୋଟେ ଆବିର୍ଭାବ ହେଇଛି, ଚୈତନ୍ୟ ନିତ୍ୟାନନ୍ଦ। ସବୁଦିନ ପାଇଁ ଯଦି ଆନନ୍ଦରେ ରହିବାକୁ ଚାହଁ, ତାହେଲେ ଚୈତନ୍ୟକୁ ଜଗାଅ। ରେ ମୂଢ଼ ମନାଇ ଦିବ୍ୟ ଲୋଚନେ ଥରେ ଦିଅ ଅନାଏ। ଅଖଣ୍ଡ ମଣ୍ଡଳାରେ ଦେଖ ନୀଳାଚଳରେ ସହସ୍ର ଦଳ ପରେ ବିଜେ କଳା।
ଏଇଭଳି ଅନେକ କଥା। ଆଉ ଏଇ କଥାକୁ ହିଁ ସବୁ ମହାପୁରୁଷ ଯାକ କହିଛନ୍ତି। ଯେତେ ମହାପୁରୁଷ ପୃଥିବୀକି ଆଇଛନ୍ତି ଅଙ୍କେଇକିରି କିଏ କହିଛି, ବଙ୍କେଇକିରି କିଏ କହିଛି, କିଏ ସିଧା କହିଛି, କିନ୍ତୁ ଦେଖିଲାକୁ ସେଇ ଗୋଟିଏ କଥା। କିଏ ବରା ଖାଉଛି ତ କିଏ ଚକୁଳି ଖାଉଛି, ଦେଖିଲାକୁ ସିଏ ବି ବିରିରେ ସେ ବି ବିରି। ତେଣୁ ପ୍ରକୃତରେ ବୁଝିବାକୁ ଚେଷ୍ଟା କର, ଏବଂ ଖାଲି ନିଜେ ବୁଝିଲେ ହବନି, ପରିବାରକୁ ବୁଝାନ୍ତୁ। ତାହେଲେ ଆଉ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କର। କଥାଟି ହେଇଛି ବିଶ୍ରାମ ଦେବା। जय जय श्री